ଲଗାଇଛି। ଆଜି ଯେଉଁ ଭ୍ରୂଣ ହତ୍ୟା ଚାଲିଛି ସେ ଭ୍ରୂଣ ହତ୍ୟା କମିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ଝିଅ ଯେତିକି ପୁଅ ସେତିକି, ସମସ୍ତେ ସମାନ। ଆଜି ତ ପୁଅମାନେ ବି କ୍ରିକେଟ୍ ଖେଳୁଛନ୍ତି, ଝିଅମାନେ ବି କ୍ରିକେଟ୍ ଖେଳୁଛନ୍ତି। ପୁଅମାନେ ହକି ଖେଳୁଛନ୍ତି, ଝିଅମାନେ ବି ହକି ଖେଳୁଛନ୍ତି। ପୁଅମାନେ ଭଲିବଲ୍ ଖେଳୁଛନ୍ତି, ଝିଅମାନେ ବି ଭଲିବଲ୍ ଖେଳୁଛନ୍ତି। ଝିଅମାନେ ବାସ୍କେଟବଲ୍ ଖେଳୁଛନ୍ତି, ପୁଅମାନେ ବି ବାସ୍କେଟବଲ୍ ଖେଳୁଛନ୍ତି। ଝିଅମାନେ କୌଣସି ଗୁଣରେ କମ୍ ନୁହେଁ। ଲୋକମାନଙ୍କ ଭାବନାଟା ଟିକେ ବଦଳିବା ଦରକାର। କାହିଁକିନା ସେମାନେ ଭାବୁଛନ୍ତି ଝିଅମାନେ ଘରର ବୋଝ। କିନ୍ତୁ ଆଜି ଯେଉଁ ହରମିତ କୌରଙ୍କ ନେତୃତ୍ୱରେ ଝିଅମାନେ ଦେଖାଦେଲେ ଯେ ଆମେ 50 ଓଭର ବିଶ୍ୱକପ୍ ଜିତିଲୁ, ସେମାନେ ଏହା ପ୍ରମାଣିତ କଲେ ଯେ ଆମେ କୌଣସି କୋଣରେ ପୁଅମାନଙ୍କଠାରୁ କମ୍ ନୁହଁ। ପୁଅମାନେ ତ 50 ଓଭର ବିଶ୍ୱକପ୍ ହାରି ଯାଇଥିଲେ, କିନ୍ତୁ ଏମାନେ 50 ଓଭର ବିଶ୍ୱକପ୍ ଜିତେଇ ଦେଇଥିଲେ। ସେ 50 ଓଭର ବିଶ୍ୱକପ୍ ହାରି ଯାଇଥିଲେ ବୋଲି ଆମର 140 କୋଟି ଲୋକଙ୍କ ମନ ଦୁଃଖ ହୋଇଯାଇଥିଲା। କିନ୍ତୁ ଏମାନେ 50 ଓଭର ବିଶ୍ୱକପ୍ ଜିତିକି 140 କୋଟି ଲୋକଙ୍କର ମନ ଜିଣି ନେଇଥିଲେ। ସେ ପୁରୁଷ ବାଲା ତ 20 ବିଶ୍ୱକପ୍ ଚମ୍ପିଆନ୍ ଜିତିଲେ, କିନ୍ତୁ 50 ଓଭର ବିଶ୍ୱକପ୍ ହାରିଗଲେ। କିନ୍ତୁ ଏମାନେ ଯାହା ପ୍ରମାଣିତ କଲେ ଆମେ ହରମିତ କୌରଙ୍କ ନେତୃତ୍ୱରେ 50 ଓଭର ବିଶ୍ୱକପ୍ ଜିତି ପାରିବୁ।